ଦୁନିଆରେ ଯଦି କିଏ କାହାକୁ ଭରସା କରୁଥାଏ ସେ କେବଳ ତାର ନିଜର ଟ୍ୟାଲେଣ୍ଟ ପାଇଁ, ତା ନିଜର ଟ୍ୟାଲେଣ୍ଟକୁ ଯଦି ଅନ୍ୟ ଆଗରେ ପ୍ରକାଶ କରିଥାଏ କିମ୍ବା ଦେଖେଇଥାଏ ଯେ ମୁଁ ଆଜି ଭଲ କମ୍ପ୍ୟୁଟରଟେ ଚଲେଇ ଜାଣୁଛି, ମୁଁ ଆଜି ଭଲ ଚାଷଟେ କରି ଜାଣୁଛି, କି ମୁଁ ଆଜି ଭଲ ଗାଡ଼ିଟେ ଚଲେଇ ଜାଣୁଛି, କି ମୁଁ ଆଜି ଭଲ ଓଲ୍ଡିଂଟେ କରି ଜାଣୁଛି, କି ମୁଁ ଆଜି ଭଲ କାର୍ଟେ ଚଲେଇ ଜାଣୁଛି। ଏମିତିଆ ଲୋକମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାରର ଶୈଳୀ ସବୁ ଅଛି। ସେଇ ଶୈଳୀ ମଧ୍ୟରେ ଆପଣଙ୍କର ଯିଏ ମାଲିକ ହେଇଥିବ ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖିକି ସେ ଆପଣଙ୍କୁ କାମରେ ଲଗେଇଛି ନା। ତେଣୁ ଦୁନିଆରେ ଦେଖନ୍ତୁ କେହି କାହାର ନୁହନ୍ତି, ବୁଝିଲେ କି ନାହିଁ। ନିଜର ଟ୍ୟାଲେଣ୍ଟକୁ ଆମେ ଅନ୍ୟ ପାଖରେ ଦେଖାଉଛନ୍ତି ବୋଲି ସେ ଆମକୁ ତାଙ୍କ ପାଖରେ ରଖିଛନ୍ତି। ଯଦି ଆମର ଟ୍ୟାଲେଣ୍ଟ ନଥାନ୍ତା କି ଆମକୁ ବାସିରେ ପଚାରନ୍ତେ? ତେଣୁ ନିଜର ଟ୍ୟାଲେଣ୍ଟକୁ ସବୁବେଳେ ଆଗକୁ ଆଣନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ, ହେଲେ ଯାଇକି ଆମେ ଆଗକୁ ଯାଇପାରିବା।